ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପନିର କୁତୁ କୁତୁ। ତା ଭିତରେ ଦେଖନ୍ତୁ, ମୋର ହକିନ୍ସ ଆସିଯାଇଛି ପାର୍ସଲ। ହକିନ୍ସରେ ରୋଷେଇ କରିବା କେତେ ସହଜ। ପ୍ରଥମେ ଆମେ କଢ଼େଇ ନେବା, ସେଇଥିରେ ପିଆଜ, ଟମାଟୋ, ତେଲ ଆଉ ରସୁଣକୁ ଭଲସେ ଭାଜି ନେବା। ଭାଜି ହେବା ଭିତରେ ଆମେ ପନିରକୁ କାଟିଦେବା ଚୁନ ଚୁନ ମୁନ ମୁନ, ଚୁନ ଚୁନ ମୁନ ମୁନ। ପନିର କଟା ହେଇସାରି ଦେଖନ୍ତୁ କେମିତି ମସଲା ପ୍ରସ୍ତୁତ ହେଇସାରିଛି। ପ୍ରସ୍ତୁତ ହେଲା ପରେ ଆମେ କଢ଼େଇ ବସେଇବା, ସେଇଥିରେ ପନିରକୁ ଟିକେ ଭାଜି ନେବା। ପନିର ଭଜା ହେଇଗଲା, ତାପରେ ମସଲାକୁ ଆମେ ପ୍ରସ୍ତୁତ କରିନେବା। ତାପରେ ଆମେ କଢ଼େଇ ବସେଇବା, ସେଇଥିରେ ତେଲ ପକାଇବା, ତେଜପତ୍ର ଆଉ ପିଆଜକୁ ପକାଇବା। ପିଆଜ ଟିକେ ରଙ୍ଗ ହେଇକି ଆସିଲା ପରେ ସେଇଥିରେ ଆମେ ମସଲାକୁ ଦେବା। ମସଲା ସିଝି ଆସିଲା ବେଳକୁ ଆମେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ମସଲା ବି ପ୍ରସ୍ତୁତ ହେଇସାରିଛି। ଆଉ ସେଇଥିରେ ଆମେ ପୋଟଳ, ପନିର ଆଉ ଆଳୁକୁ ମିଶାଇବା ଆଉ ତାକୁ ଭଲସେ ଘାଣ୍ଟିବା। ଘାଣ୍ଟିକି ସେଇଥିରେ ପାଣି ଦେବା। ପାଣି ଦେଇକି ଦେଖନ୍ତୁ, ଫାଇନାଲ୍ ଲୁକ୍ ହେଇଯାଇଛି ଆମର ପନିର କୁତୁ କୁତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।